ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2024 ଆସିସାରିଛି। ଆଶା ସମସ୍ତଙ୍କର ଯାହା ବି ମନସ୍କାମନା ଅଛି, ଯାହା ବି ଅଭିଳାଷ ଅଛି, ଏ ବର୍ଷ ସମସ୍ତଙ୍କର ପୂରଣ ହଉ, ଭଗବାନ ପାଖରେ ପ୍ରାର୍ଥନା। ବହୁତ ଲୋକଙ୍କର ଜାଣିବାକୁ ଇଚ୍ଛା ଅଛି କି ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶୁଭ ସମୟ ଏଇ 2024ରେ କେଉଁ ସମୟରେ ଆମେ କ୍ୟାରିୟର ଆରମ୍ଭ କରିବା, କେଉଁ ସମୟରେ କୌଣସି ପ୍ରକାର ନୂତନ ବିଜନେସ୍ ଆରମ୍ଭ କରିବା, ଯାହାଫଳରେ କି ଆମେ ଫେଲ୍ ହେବାନି, ଆଗକୁ ବଢିକି ଯିବା। ତ ଜାଣିବା ଦର୍ଶକ ବନ୍ଧୁ, କେଉଁ ସମୟରେ ଆରମ୍ଭ କଲେ ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଅପରଚୁନିଟି ସହିତ ନିଶ୍ଚିତ କାର୍ଯ୍ୟ ସିଦ୍ଧି ହେବ, କାର୍ଯ୍ୟ ସକ୍ସେସ୍ ହେବ। ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କର ବର୍ତ୍ତମାନ ନବମାଧିପତି ବୃହସ୍ପତି ଅଛନ୍ତି, ନବମ ସ୍ଥାନରେ ବୃହସ୍ପତି ଅଛନ୍ତି। ନବମ ସ୍ଥାନ ହେଉଛି ଆପଣଙ୍କର ଭାଗ୍ୟ ସ୍ଥାନ। ଯଦି ବିଚାରକୁ ନେବା, ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏପ୍ରିଲ ମାସ ପରେ ବୃହସ୍ପତି ବୃତ୍ତି ଜାଗାକୁ ଅର୍ଥାତ୍ ଦଶମ ସ୍ଥାନକୁ ଆସୁଛନ୍ତି। ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଏପ୍ରିଲ ମାସ ପରେ ମେ ମାସରେ ଯଦି ଆପଣ କୌଣସି କାର୍ଯ୍ୟ ହାତକୁ ନିଅନ୍ତି କିମ୍ବା ଆପଣଙ୍କ କ୍ୟାରିୟର ଯଦି ନୂତନ ଆରମ୍ଭ କରନ୍ତି, ନିଶ୍ଚିତ ଆପଣଙ୍କୁ ଅପରଚୁନିଟି ସହିତ ନିଶ୍ଚିତ ନୂଆ ରାସ୍ତା ଦେଖାଯିବ। ନୂଆ ଭିନ୍ନ ଧରଣର ଆପଣ କାର୍ଯ୍ୟ କରିବାକୁ ସକ୍ଷମ ହେବେ ଏବଂ ଆପଣଙ୍କର ପ୍ରଗତି ନିଶ୍ଚିତ ବଢିକି ଚାଲିବ। ଏପ୍ରିଲ ମାସ ପରେ ମେ ମାସ ପ୍ରଥମ ସପ୍ତାହରେ ହାତ ମାରନ୍ତୁ, ନିଶ୍ଚିତ ରୂପେ ମଙ୍ଗଳ ହେବ। ଯେକୌଣସି କାର୍ଯ୍ୟ ଆପଣଙ୍କର ପେଣ୍ଡିଂ ରହିଯାଇଥିଲା, ନିଶ୍ଚିତ ସେଇ କାର୍ଯ୍ୟ ଆପଣଙ୍କର ସକ୍ସେସ୍ ହେବ। ସିଂହ ରାଶିର ସପ୍ତମ ସ୍ଥାନରେ ଶନି ଅଛନ୍ତି, ଅଷ୍ଟମ ସ୍ଥାନରେ ରାହୁ ଅଛନ୍ତି। ଦଶ ବନ୍ଧୁ, 6 ଏକ ଜନ୍ମଜାତକର 6, 8 ଏବଂ 12, 6, 8, 12, ଏଇ ତିନୋଟି ସ୍ଥାନ, ଏ ତିନୋଟି ଜାଗା ଜନ୍ମଜାତକରେ ଅଶୁଭ ହୋଇଥାଏ। ତ ଆପଣଙ୍କର ସେଭେନ୍ଥ ହାଉସରେ ଶନି ଥିବା ହେତୁ ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କର କାର୍ଯ୍ୟ ଟିକେ ବିଳମ୍ବ ହେଇପାରେ ବର୍ତ୍ତମାନ। କାହିଁକି? ଯେହେତୁ କୁମ୍ଭରେ ଆପଣଙ୍କର ଶନି ମହାରାଜ ଅଛନ୍ତି, ଶନି ମହାଗ୍ରହ ଅଛନ୍ତି, ଶନିଙ୍କ ଦୃଷ୍ଟି ଗୁରୁଙ୍କ ଉପରେ ଅଛି। ଶନି ପ୍ରାୟତଃ କାର୍ଯ୍ୟ ବିଳମ୍ବରେ କରିଥାନ୍ତି। ତ ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଜାନୁଆରୀ ଟୁ ଏପ୍ରିଲ ମାସ ପର୍ଯ୍ୟନ୍ତ କାର୍ଯ୍ୟ ଟିକେ ବିଳମ୍ବ ହବ। ଏପ୍ରିଲ ମାସ ପରେ ମେ ମାସରେ ଆପଣ ନିଶ୍ଚିତ ଆପଣଙ୍କର ଏଇ ଆପଣଙ୍କର ଯାହା ବି କ୍ୟାରିୟର ଆରମ୍ଭ କରିବାକୁ ଚାହୁଁଥିଲେ ସକ୍ସେସ୍ ପାଇବେ। ସେମାନଙ୍କ ପାଇଁ କରନ୍ତୁ ଏଇ ଉପାୟଟି ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣ ଜୀବନରେ କେବେ ବି ହାରିବେନି। ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟଙ୍କୁ ଜଳରେ ଗୁଡ଼ କିମ୍ବା ନବାତ ଦେଇକି ଅର୍ପଣ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଚଢ଼ାନ୍ତୁ, ନିଶ୍ଚିତ ଆପଣଙ୍କର ମଙ୍ଗଳ ହେବ। ନିଶ୍ଚିତ ଆପଣଙ୍କ କିଛି କାର୍ଯ୍ୟ ରହିଯାଇଛି, କାର୍ଯ୍ୟ ଆପଣଙ୍କର ସକ୍ସେସ୍ ସଫଳ ପାଇବେ, ସମସ୍ୟାର ସମାଧାନ ମଧ୍ୟ ଆପଣ ମିଳିବ। କରିକି ଦେଖନ୍ତୁ ଉପାୟଟି। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।